ଅଗନା ଅଗନି ବନସ୍ତରେ ଜଣେ କାଠୁରିଆ ରହୁଥିଲା। ତାର ନାଁ ଥିଲା ରଘୁ। ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣୁଥିଲା। ଗୋଟିଏ ଦିନ ଜଙ୍ଗଲକୁ କାଠ ଆଣିବା ପାଇଁ ବାହାରିଲା। ସେତେବେଳେ ହଠାତ୍ ଗୋଟିଏ ବଡ଼ ପିପଲ ଗଛ ତା ନଜରରେ ପଡ଼ିଲା। ଗଛ ତଳେ ଅନେକ ପଶୁପକ୍ଷୀ ଓ ଜୀବଜନ୍ତୁ ଆସି ବିଶ୍ରାମ ନେଉଥିଲେ। ସେହି ଗଛ ସମସ୍ତଙ୍କ ପାଇଁ ଏକ ଛାୟାର ଶାନ୍ତିର ଆଶ୍ରୟ ଥିଲା। ଗଛଟିକୁ ଦେଖି କହିଲା, ଗଛଟି ବହୁତ ବଡ଼ ଓ ମଜବୁତ ଅଛି। ଯଦି ୟାକୁ କାଟି ନେଇଯିବି ତାହେଲେ ମୁଁ ବହୁତ ପଇସା ପାଇବି। ଗଛ ଏହା ଶୁଣି ଦୁଃଖିତ ହେଲା ଓ କହିଲା, ଭାଇ, ମୋତେ କାଟିବ ନାହିଁ। ମୁଁ ଅନେକ ପକ୍ଷୀଙ୍କ ଘର, ଅନେକ ଜୀବଙ୍କ ଆଶ୍ରୟ। ମୋତେ ରଖିଥିଲେ ତୁମେ ବହୁତ ପୁଣ୍ୟ ପାଇବ। କାଠୁରିଆ ହସିକି କହିଲା, ତୁମେ ଏକ ଗଛ ମାତ୍ର। କଥା କହିଲେ ମଧ୍ୟ ମୋ ପାଇଁ କିଛି ହେବନି। ଯଦି ମୁଁ ତୁମକୁ କାଟିବିନି ମୋର ପରିବାର କେମିତି ଚଳିବ? ତେଣୁ ମୁଁ ତୁମକୁ କାଟିବି। ଏମିତି କହି କାଠୁରିଆ ଗଛଟାକୁ କାଟିବାକୁ ଲାଗିଲା। ହଠାତ୍ ଆକାଶରେ ଘନ ଘନ ମେଘ ମାଡ଼ି ଆସିଲା। ଝଡ଼ ବତାସ ବହିଗଲା। ବିଜୁଳି ପଡ଼ିଗଲା। କାଠ କାଟିଆ ଭୟରେ ଗଛ ତଳେ ଆଶ୍ରୟ ନେଲା। ଗଛ ସେଠି ତାକୁ ରହିବାକୁ ଦେଲା। କିଛି ସମୟ ପରେ ବର୍ଷା ଶାନ୍ତ ହେବାକୁ ଲାଗିଲା। କାଠ କାଟିଆ ମନେ ଭାବିଲା, ଏ ଗଛଟିକୁ ମୁଁ କାଟିବାକୁ ଯାଉଥିଲି, ସେଇ ମୋ ପ୍ରାଣ ରକ୍ଷା କଲା। ଗଛ ପାଖକୁ ଯାଇ କହିଲା, ମୋର ଭୁଲ ହେଇଯାଇଛି ଲୋ, ମୋତେ କ୍ଷମା କରିଦେ। ମୋର ସ୍ୱାର୍ଥ ପାଇଁ ମୁଁ ତୁମକୁ କାଟିବାକୁ ଯାଉଥିଲି, କିନ୍ତୁ ତୋ ପାଇଁ ଆଜି ମୋର ପ୍ରାଣ ବଞ୍ଚିଲା। ମୋତେ କ୍ଷମା କରିଦେ। ଭଗବାନ ଭାବରେ ତୁମେ ମୋତେ ଆଜି ଶିଖାଇଦେଲ ଯେ ହାତରେ ଧ୍ୱଂସ ଥାଏ ସେହି ହାତରେ କୃପା ମଧ୍ୟ ଥାଏ। ଆଜି ମୁଁ ଶପଥ ନେଇ କହୁଛି, କେବେ ଗଛ କାଟିବିନି, ଆଗକୁ ଗଛ ଲଗାଇବି।